ସମସ୍ତଙ୍କୁ ସାଦର ଅଭିନନ୍ଦନ। ଚିତ୍ରରେ ଆମେ ଯେଉଁ ରାଜାଙ୍କୁ ଦେଖୁଛେ ସେ ହେଉଛନ୍ତି ସମ୍ରାଟ ଅଶୋକ। ସମ୍ରାଟ ଅଶୋକ ଏକଦା କଳିଙ୍ଗ ଯୁଦ୍ଧରେ ବିଜୟ ଲାଭ କରିଥିଲେ। ଏହା ପୂର୍ବରୁ ସେ ଚଣ୍ଡାଶୋକ ଥିଲେ ଏବଂ କଳିଙ୍ଗ ଯୁଦ୍ଧ ପରେ ସେ ଧର୍ମାଶୋକରେ ପରିଣତ ହେଲେ। ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ଚଣ୍ଡାଶୋକ କ'ଣ ଆଉ ଧର୍ମାଶୋକ କ'ଣ? କଳିଙ୍ଗ ଯୁଦ୍ଧ ପୂର୍ବରୁ ଅଶୋକ ଅନେକ ସୈନ୍ୟଙ୍କୁ ହତ୍ୟା କରି ଦିଗ୍ବିଜୟୀ ସମ୍ରାଟ ବୋଲାଉଥିଲେ। କିନ୍ତୁ ଯେତେବେଳେ ସେ ବୌଦ୍ଧ ସନ୍ନ୍ୟାସୀଙ୍କ ସଂସ୍ପର୍ଶରେ ଆସିଲେ ସେତେବେଳେ ସେ ନିଜକୁ ପରିବର୍ତ୍ତନ କଲେ ଏବଂ ସେ ଜାଣିପାରିଲେ ବିନା ଯୁଦ୍ଧରେ ମଧ୍ୟ ବିଜୟ ଲାଭ କରିହୁଏ। ଏହି କାହାଣୀରୁ ଆମେ କ'ଣ ଜାଣିଲେ? ଯେ କୌଣସି ବ୍ୟକ୍ତି ଅନ୍ୟ ଏକ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ନିଜର ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିପାରିଲେ। ଠିକ୍ ଯେମିତି ଆମେ ମଧ୍ୟ ଆମର ବନ୍ଧୁମାନଙ୍କର ସଂସ୍ପର୍ଶରେ ଆସି ବନ୍ଧୁମାନଙ୍କଠାରୁ କୌଣସି ଉଚିତ ବା ଭଲ କାମ ଶିଖି ଆମେ ତାକୁ କାର୍ଯ୍ୟରେ ବ୍ୟବହାର କରିପାରିଲେ ଆମେ ମଧ୍ୟ ଆମ ବ୍ୟକ୍ତିତ୍ୱରେ ପରିବର୍ତ୍ତନ ଆଣିପାରିବା। ଏହିଭଳି ଏକ ରାଜାଙ୍କ ବିଷୟରେ ଆମେ ଜାଣିବା ଯାହାର ନାମ ହେଉଛି ଉପଯୁକ୍ତ ବେଶ ପକାଇ ଆସ। ଏହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ରାଜା ଜଣେ ସବୁବେଳେ ପରାକ୍ରମଶାଳୀ। ବର୍ତ୍ତମାନ ଆମେ ଯେଉଁ ରାଜାଙ୍କ ବିଷୟରେ କଥା ହେଉଛେ ସେଇ ରାଜା ଅଶୋକ ନୁହନ୍ତି, ସେ ଅନ୍ୟ ଏକ ଜଣେ ରାଜା। ଯେଉଁ ରାଜା ରାଜ୍ୟ ଯେତେବେଳେ ଜୟ କରନ୍ତି ତାଙ୍କ ପୋଷାକରେ ଖଣ୍ଡିଏ ନୂଆ ହୀରା ଲଗାନ୍ତି। ରାଜ୍ୟ ପରେ ରାଜ୍ୟ ଜୟ କରିଚାଲନ୍ତି ଏବଂ ପଗଡ଼ିରେ ପୋଷାକରେ ବିଭିନ୍ନ ଜାଗାରେ ସେ ହୀରା ଖଚିତ କରନ୍ତି ଏବଂ ଖୁସିରେ ନିଜ ଦରବାରକୁ ଫେରନ୍ତି। ଏକଦା ମନୋଜ ଦାସ ରାଜାଙ୍କ ସମ୍ପର୍କରେ କହି ସେ ବ୍ୟକ୍ତିର ବ୍ୟକ୍ତିତ୍ୱ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି। ରାଜାଙ୍କର ରାଜ୍ୟ ବାହାରେ ଏକ ସ୍ଥାନରେ ଶିବିର ପଡ଼ିଥାଏ। ଶିବିର ମାନେ ହେଲା ଯାହାକୁ ଆମେ ପୁସ୍ତକରେ ଡେରା ବୋଲି କହୁ। ରାଜା ଡେରା ପକାଇ ଗୋଟିଏ ଜାଗାରେ ରହିଥାନ୍ତି। ଦେଖୁଛ ତମେ ରାଜାଙ୍କ ପୋଷାକରେ ଅନେକ ରତ୍ନ ଖଚିତ ହୋଇଛି। ରାଜାଙ୍କ ପଗଡ଼ିରେ ମଧ୍ୟ ରତ୍ନ ଖଚିତ ହୋଇଛି। ରାଜା ଭାରି ଆନନ୍ଦ ଅନୁଭବ କରୁଥାନ୍ତି। କିନ୍ତୁ ରାଜା ଯେତେବେଳେ ରାଜ୍ୟ ବାହାରକୁ ଯାଆନ୍ତି ସେତେବେଳେ ସେ ନିଜର ହୀରା ଖଚିତ ମୁକୁଟ ହୀରା ଖଚିତ ପୋଷାକକୁ ଦେଖାଇ ସେ ମନେ ମନେ ଭାରି ଆନନ୍ଦିତ ହୁଅନ୍ତି। କିନ୍ତୁ ଯେତେବେଳେ ସେ ରାଜ୍ୟ ବାହାରେ ଡେରା ପକାଇ ରହିଲେ ସେତେବେଳେ ସମସ୍ତ ସୈନ୍ୟ ଶୋଇପଡ଼ିଥାନ୍ତି। ହଠାତ୍ ରାଜା ତାଙ୍କ ରାଜ୍ୟ କଥା ଚିନ୍ତା କରି କରି ଶିବିରର ବାହାରେ ନିଶାର୍ଦ୍ଧ ରାତିରେ ସେ ଚାଲବୁଲ କରୁଥାନ୍ତି। ହଠାତ୍ ତାଙ୍କ ନଜର ପଡ଼ିଲା ଏକ ପାହାଡ଼ ବା ପର୍ବତ ଉପରେ ଏବଂ ତା ଉପରେ ଏକ ଅଦ୍ଭୁତ ନୀଳାଭ ଆଲୋକ ତାଙ୍କୁ ଦୃଷ୍ଟିଗୋଚର ହେଲା। ସେ ମନ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ଉଠାଇଲେ ଏବଂ ପଚାରିଲେ ଯେ ଏ ନୀଳାଭ ଆଲୋକଟି କ'ଣ? ମନ୍ତ୍ରୀ କହିଲେ, ମହାରାଜ, ମୁଁ ସନ୍ଧ୍ୟାବେଳେ ଶୁଣିଥିଲି ପର୍ବତ ଉପରେ ଜଣେ ସନ୍ନ୍ୟାସୀ ରହନ୍ତି। ଶୀତ ରାତି, ତେଣୁ ସେ ନିଆଁ ଜାଳୁଥିବେ। କିନ୍ତୁ ମନ୍ତ୍ରୀଙ୍କର ଏ ପ୍ରଶ୍ନରେ ରାଜା ଆଦୌ ଖୁସି ନଥିଲେ। ସେ ବିସ୍ମିତ ହୋଇ କହିଲେ, କିଏ ନହେଲେ ଶୁଖିଲା କାଠପତ୍ର ଜାଳୁଥିବ। କିନ୍ତୁ ରାଜା ଯାହା ଦେଖୁଥିଲେ ତାହା ମନ୍ତ୍ରୀ ବୋଧେ ଦେଖିପାରୁନଥିଲେ। ଦେଖ, ଏଠାରେ ବିଭିନ୍ନ ଆଲୋକ ଅଛି କିନ୍ତୁ ରାଜାଙ୍କୁ କେବଳ ନୀଳାଭ ଆଲୋକଟ ହିଁ ଦେଖାଯାଉଥିଲା। ଯେମିତି ସକାଳ ହେଲା ରାଜା ମନ୍ତ୍ରୀଙ୍କୁ କହିଲେ ଏବଂ କହିଲେ ସେ ସନ୍ନ୍ୟାସୀଙ୍କ ସହିତ ଦେଖା କରିବେ। ଯେତେବେଳେ ରାଜା ଠିକ୍ କଲେ ଯେ ସେ ସନ୍ନ୍ୟାସୀଙ୍କ ପାଖକୁ ଯିବେ, ପ୍ରଥମେ ତାଙ୍କ ରତ୍ନ ଖଚିତ
ପୋଷାକ ପରିଧେୟ ପଗଡ଼ି ପିନ୍ଧି ସେ ସନ୍ନ୍ୟାସୀଙ୍କୁ ଦେଖିବା ପାଇଁ ବାହାରିଗଲେ। କିନ୍ତୁ କ'ଣ ହେଲା, ଯେତେବେଳେ ସନ୍ନ୍ୟାସୀ ରାସ୍ତାରେ ଯାଉଛନ୍ତି, ଯେତେବେଳେ ରାଜା ରାସ୍ତାରେ ଯାଉଛନ୍ତି, ସନ୍ନ୍ୟାସୀଙ୍କ ଚେଲା ଆସିଲା, କହିଲା କି ମହାରାଜ ଆପଣ ଉପଯୁକ୍ତ ବେଶ ପକାଇ ଆସିବା ଦରକାର। ରାଜା ପୁଣି ନିଜ ଦରବାରକୁ ଫେରିଲେ, ପୁଣି ପୋଷାକ ପରିବର୍ତ୍ତନ କଲେ, ନିଜ ରାଜମୁକୁଟ ବାହାର କଲେ, ସାଧା ସିଧା ପୋଷାକରେ ଚଢ଼ିବାକୁ ଲାଗିଲେ। କିନ୍ତୁ ପୁଣି ସନ୍ନ୍ୟାସୀଙ୍କ ଚେଲା ଆସିଲା, କହିଲା ମହାରାଜ ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ରାଜା ପୁଣି ଫେରିଗଲେ, ପୁଣି ଯାଇ ନିଜର ପୋଷାକ ପରିଧେୟ ପରିବର୍ତ୍ତନ କଲେ ଏବଂ ପୁଣି ଯେତେବେଳେ ଆଗକୁ ବଢ଼ିଲେ, ପୁଣି ସନ୍ନ୍ୟାସୀଙ୍କ ଚେଲା ଆସିଲା ଏବଂ କହିଲା କି ମହାରାଜ ଗୁରୁଦେବ କହିଲେ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଚେଲାଟି କେତେ ଥର ଆସିଲା? ଚେଲାଟି 3 ଥର ଆସିଲା। ମନେ ରଖ ପିଲାମାନେ, ଚେଲାଟି 3 ଥର ଆସିଲା। ମହାରାଜ ଭାବିଲେ, କାନ୍ଦ କାନ୍ଦ ହୋଇଗଲେ ଏବଂ ତାଙ୍କ କାନରେ ଲାଗିଲା କିପରି ବେଶ ପକାଇଲେ ସନ୍ନ୍ୟାସୀ ଖୁସି ହେବେ। ସେ ମନେ ମନେ କେବଳ ଚିନ୍ତା କରିବାକୁ ଲାଗିଲେ। ଏହି ସମୟରେ ତାଙ୍କୁ ଅନେକ ଲୋକ ଆସି କହିଲେ, ଯେପରିକି ମନ୍ତ୍ରୀ କହିଲେ ଆପଣ ସେ ଉଦ୍ଧତ ସନ୍ନ୍ୟାସୀଙ୍କୁ ଯଦି କହିବେ ଆମେ ଟାଣି ଆଣିବୁ, ତାକୁ କଠୋର ଦଣ୍ଡରେ ଦଣ୍ଡିତ କରିବା। କିନ୍ତୁ ମହାରାଜ ଶୁଣିଲେ ନାହିଁ। ମହାରାଜ ମନେ ମନେ ଚିନ୍ତା କଲେ ଯେ ସେ ଉପଯୁକ୍ତ ବେଶଟି କ'ଣ। କିଛି ସମୟ ପରେ ସେ ଆଖିରୁ ଲୁହ ଝରାଇବାକୁ ଲାଗିଲେ। ଠିକ୍ ଏହି ସମୟରେ ସନ୍ନ୍ୟାସୀ ଜଣକ ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ସେ ରାଜା ଯେତେବେଳେ ଦେଖିଲେ ସେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସନ୍ନ୍ୟାସୀ କହୁଛନ୍ତି ଏ ବେଶରେ ତମେ କେଡ଼େ ସୁନ୍ଦର ଦିଶୁଛ। ରାଜା ତାଙ୍କ ପାଦ ତଳେ ଲୋଟିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। ହୃଦୟରେ ଏହିଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ରାଜାଙ୍କ ପାଖରେ ଧନ ସମ୍ପତ୍ତି ସବୁ ଥିଲା, କିନ୍ତୁ ନମ୍ରତା ଭାବର ଅଭାବ ଥିଲା, ଯାହାଦ୍ୱାରା ରାଜାଙ୍କୁ ସନ୍ନ୍ୟାସୀ କହୁଥିଲେ ଉପଯୁକ୍ତ ବେଶ ପକାଇ ଆସ, ଉପଯୁକ୍ତ ବେଶ ପକାଇ ଆସ। ଏହିଭଳି 3 ଥର ସେ ନିଜ ଚେଲାଙ୍କ ଦ୍ୱାରା ରାଜାଙ୍କୁ ବେଶ ପରିବର୍ତ୍ତନ ପାଇଁ ପ୍ରବର୍ତ୍ତାଇଥିଲେ। ଏହି ଥିଲା କାହାଣୀ। କିନ୍ତୁ ଏଥିରୁ ଆମେ କ'ଣ ଶିଖିଲେ? ଯେ ମଣିଷ ନିଜକୁ ପରିବର୍ତ୍ତନ କରିପାରିଲେ ହିଁ ମଣିଷ ନିଜର ବ୍ୟକ୍ତିତ୍ୱର ପରିବର୍ତ୍ତନ କରିପାରେ। ଏଥିପାଇଁ ସେ ଅନ୍ୟଠାରୁ ସାହାଯ୍ୟ ନେଇଥାଏ। ଯେପରି ଏଠାରେ ରାଜା ସନ୍ନ୍ୟାସୀଙ୍କ ସାହାଯ୍ୟ ନେଇ ସେ ଜାଣିପାରିଲେ ପ୍ରକୃତରେ ନମ୍ରତା ଗୁଣଟି ତାଙ୍କ ଭିତରେ ଅଭାବ ଥିଲା। ଧନ୍ୟବାଦ।